ସକାଳୁ ସକାଳୁ ପହଞ୍ଚିଛି। ମିସେସ୍ ବି ଖାଇ ପଳେଇ ତରକାରୀ ପକାଇବେ, ପରେ ପଚାରି ବୁଝିବା ତାର ରେସିପି, ହଳଦିଆ ତରକାରୀର ରେସିପି। ଏପଟେ କ'ଣ ବସେଇଛନ୍ତି? ତାପରେ ଲୁଣ ଟିକେ ଏମିତି ପକାଇଦେବେ ହେଲା। ଏମିତି ଚାରିଆଡ଼େ ପକାଇକି ଲୁଣଟା କରିବେ, ନହେଲେ ହଳଦିଆ ତରକାରୀ ଭଲ ଲାଗିବ। ଯାହାର ଏ ରେସିପି ଶିଖିବାର ଅଛି ମିସେସ୍ ଭାଇରାକୁ କଣ୍ଟାକ୍ଟ କରନ୍ତୁ, ରେସିପି ଶିଖନ୍ତୁ। ହଳଦିଆ ପାଣିରେ ଆଜି ରୋଷେଇର ରେସିପି। দুই সাইড আগে কাটি ଖାଇବା ଆଉ ଯାହା ବଳିବ ଦେଖିବା। ଆମ ସାଙ୍ଗରେ ବହୁତ ବି ଅଛନ୍ତି ଭିଉଅର୍ସ ମାନେ, ସେମାନେ ଯଦି ଖାଇବେ ସେତିକି ବେଳେ ଭାଜିବା ପୁଣି ତାକୁ ଦେବା। କଟା ଚାଲିଛି, ଏଇଟା ତରକାରୀ ହେଇଯିବ। ଆଉ ଏବେ ଆମେ ରଖିଦେବା, ଖମ୍ବ ଆଳୁ ଭଜା ହେଇସାରୁ। ଖାଇଲା ବେଳେ କ'ଣ କ'ଣ ତରକାରୀ ଟେଷ୍ଟ ହେଇଛି ସେତିକି ବେଳେ ପୁଣି ଆସିବା।